Hello everyone, welcome to SS Odia tutorial. आज आम सहित अछंती बनिता पंडित तांको सहित आलोचना करिबा से किपरि भाबरे नेट क्रैक करिथिले से संपर्क आलोचना करिबा से केउ सब बही प्रस्तुत करूथिले माने पेपर 1 पई पेपर 2 पई केउ केउ बही सब फॉलो करूथिले से सब तांको मुहरु ही हमें आज सुनिबा ठीक अछि। तो बनिता हमको प्रथमे कहंतु आपण किपरि भाबरे प्रथमे नेट पई प्रिपेयर करूथिले माने पीजी सरिला परे करूथिले कि पीजी रो माने फर्स्ट सेमेस्टर एग्जाम देई सल्ला परे प्रिपेयर करूथिले किपरि भाबरे प्रिपेयर करूथिले मो पीजी फर्स्ट ईयर रु ही मो प्रिपरेशन स्टार्ट करिछि सेतबेले मो सूर्य हमर जो सुरेंद्र महाराणा बही को भल भाबरे ओडिया साहित्य इतिहास ओडिया साहित्य इतिहास ताको बारंबार पढिछि 10 रु 20 थर कि 30 थर मु गणिनी बारंबार पढिबा को पड़ी हां से गोटे बही जहा जेते कि आमे बारंबार रिवीजन पढिबे करिबा करेक्ट कारण जेते रिवीजन करिबा से ही हम भाई आमे अधिक डीप को जाय जेते आमे जदी ताको अधारु छाडी दबा ताले आउ किछि धरिबा आउ किछि बही धरिबा ताले आमे फंडामेंटल हमर क्लियर हो फंडामेंटल जदी क्लियर नाही ताले आमे केमिति आगु बढ़िबा अन्य कोनोसी बही आमे धरिले भी ताको आमे बुझी परिबा ठीक से सेति बाय प्रथमे सुरेंद्र कुमार महाराणा को मु प्रथमे भल्लो से पूरा घोषिची ताको भल से बुझीची खाली घोषिले हबने ताको भल से बुझिया पड़िबो तापरे आहुरी अनेक किछि बही अछि बहुत सब सेपरेट जते भी सब सिलेबस अछि सिलेबस अनुसार मु पढिची जेमति हमर फास्ट होजी लोक साहित्य को नेकी दि तीनटी बही पढिबा को पड़िबो प्रथमे तो सुरेंद्र कुमार महाराणा किंतु तापरे अलगा जे सब ओडिया साहित्य इतिहास अछि ताको कलेक्शन करिकि ओडिया पीडीएफ ओडिया विभाग जो पीडीएफ अछि हमर सेठी जाई कि मु सर्च करके पढे कारण एते बही भी हम समस्त किनिबा संभव नुहे पीडीएफ तो सबटु सहज करिछि हां हां ताकू नै हमें नोट करिबा विभिन्न प्रकार जोठु भी क्वेश्चन आसुची ताकू आको देखिबा केमिति क्वेश्चन आसुची कोन आसुची सेई अनुसार हम नोट करिबा नोट कर साला परे ताकू सब अलगा पार्ट करके रखा जिवो मु रख दिए पछे पढे कारण आगो मोर फंडामेंटल क्लियर होबा दरकार परीक्षा एग्जाम मासे थिबो मु प्रिपरेशन करे नोट को पढे ता सहित सुरेंद्र महाराणा माने शॉर्ट नोट बारंबार पढी थांती रिवीजन कहउचंती आपण गोटे मास केवल शॉर्ट नोट पढी थांती जोटा को प्रिपेयर करी थांती अच्छा बारंबार सब जिंस को पढिबा पड़िबो नहले हबो ताहले सुरेंद्र कुमार महाराणा पढ़ी सारा परे तापरे मु पढिची लोक साहित्य रु हमरो श्याम सुंदर दासଙ୍କ बही तांकर बही को पढिची तापरे कुंजबीर दासଙ୍କ बही को पढिची तापरे हमरो कृष्णचंद्र प्रधानଙ୍କ बही को पढिची भलो भाबरे सब जिंस को भलो भाबरे पढिबा पड़िबो तापरे से सब सर सारला परे मु ग्रामर ऊपर जो हमरो उन्मेष विकास वासुदेव साहुଙ୍କ बही तापरे रूपरेख ताको भलो से पढिबा सेतिर भी गोटे दिटा क्वेश्चन आसुची हां भाषा एमिति नै विज्ञान कि रे एई थरक प्रश्न आसिनी आସୁଛି माने हां हां एई थरक आसिनी माने हम भाबिबा नाइ आउ पढिबानी किंतु नेक्स्ट ईयर निहाती भाबरे आसीबो से क्वेश्चन आ नॉलेज थिबा निया दरकार जन नेट क्वालिफाई करछि ता जदी से ग्रामेटिकल नॉलेज नाही से कोन करबा हां से करेक्ट तो निजे जानि परिबन ना तापरे बहुत गप पढिबा पड़िया उपन्यास गल्प उपन्यास चरित्र रु भी नाटक प्रश्न एगुडा को आସୁଛି पढिया पड़ियो हां चरित्र प्रश्न अछि सेटा पठाणी पटनायक बही मु पढिची उपन्यास साहित्य ता पई पढिची किंतु प्रीवियस ईयर क्वेश्चन रे जेते भी चरित्र थाए आसी जाय सेई क्वेश्चन आसे किंतु जे गुडा सब मेन राइटर जे माने सब अछंती सेमानंकु निहाती दरकार पढिबा उचित सेमानंकु अधिक पढिबा उचित कारण हां तांको चरित्र ही आसे आमे याडू सियाडू करके पढिके जाइथिबा किंतु मेन जिंस को आमे जानि नथिबा जान नथिबा नहले हां आमे सेतमे मेन जे जो माने कैरेक्टर जेमति हमर मामू हो लछमा हो छमना आठ गुंड हो सेमानंकु आमे भलो जानिबा दरकार आउ जदि आमे सेमानंकु भलो से न बुझिबा ताहले हमर जो पैराग्राफ पढुची बेले बेले तो सहज पढुची किंतु जेतेबेले बहुत कष्ट दायक पढुची सेतेबेले आमे सेटा को बुझी परिबानी भल हमर भूल हे जिवो से पैराग्राफ अंडरस्टैंडिंग नथिले आमे भूल करदे फास्ट सेकंड पेपर पाई मोर एई सब बही रहितला आहुरी पुनी बहुत किछि बही रहितला आपण जो ओडिया सिलेक्ट साहित्य करन जो बहिर सब हां माने सिलेबस सेगुड़ा वाइज मु आमे देखिले सब टॉपिक वाइज तो गोटे गोटे बही रहिछि गोटे गोटे के दुई तीनटी बही बहुत रहिछि जते बही पढी पाले हला मु सेगुड़ा सब शेयर करदेबी माने जहाँ भी सब पढुथिली ताहले पेपर 1 पई कि परि प्रस्तुत करूथिले ए तो हला पेपर 2 पेपर 1 पाई मु भरत कुमारंकर चैनल को सब्सक्राइब करथिली ऑनलाइन मु सब्सक्रिप्शन नै नथिली केवल YouTube रे मु ऑफलाइन वीडियो जो माने ऑनलाइन वीडियो
ଯୋଉଗୁଡାକ ସେ ଛାଡନ୍ତି ସେଇଗୁଡା ହିଁ ଭଲ ସେ ଦେଖିବାକୁ ପଡେ। ପ୍ରତ୍ୟେକ ଜିନିଷକୁ ମାନେ ସବୁ କିଛି ଆମ ପାଖରେ ଆଭେଲେବଲ ଅଛି, କିନ୍ତୁ ତାକୁ ବହୁତ ଥର ରିଭିଜନ କରିବାକୁ ପଡିବ। ବହୁତ ବାର ରିଭିଜନ କଲେ ଆମେ ଜାଣିପାରିବା, ବୁଝିପାରିବା ଜିନିଷଟା କଣ। ହୁଁ ଆଉ ଥରେ ଦିଥର ପଢି ଦେଇକି ତାକୁ ଛାଡିଦେଲେ ସେମିତି ହବନି। ବହୁତ ଥର ପଢିବାକୁ ପଡେ। ମୁଁ ତାଙ୍କୁ ଭରତ କୁମାର ଯୋଉ ଅଛନ୍ତି ତାଙ୍କ ଚ୍ୟାନେଲକୁ ସବୁବେଳେ ଦେଖେ। ହୁଁ ଟିଚିଂ ଆପ୍ଟିଚ୍ୟୁଡ, ରିସର୍ଚ୍ଚ ଆପ୍ଟିଚ୍ୟୁଡ, ତାପରେ ଆମର ମ୍ୟାଥମେଟିକାଲ। ମୁଁ ଟିକେ ମ୍ୟାଥମେଟିକ୍ସ ହୁଏନି କିନ୍ତୁ ତାକୁ ବେଶୀ ପ୍ରେସର ଦିଏନି। ଯୋଉଟା ହଉନି ତାକୁ ବାରମ୍ବାର ତାକୁ ଦେଖିବାଟା ସ୍କିପ୍ ଭଲ ନୁହେଁ। କରିଦିଅନ୍ତି କି? ହଁ, ହୁଁ କାରଣ ଆମେ ଏମିତି ନୁହେଁ କି ସବୁ ପଢିଦବା। ହୁଁ ଯେତିକି ଆମ ପାଇଁ ସମ୍ଭବ ଆମେ ସେତିକି କରିବା। ତାପରେ ମୁଁ ଚେଷ୍ଟା କରିଥିଲି ଆମର ଯୋଉ ଏନଭାରମେଣ୍ଟ ସାଇନ୍ସ ହୁଁ ଆଉ ସେଇଟା ସବୁ ଭାଷ୍ଟ ସବଜେକ୍ଟ, କିନ୍ତୁ ଧୀରେ ଧୀରେ କରିକି ପଢିଲେ ସେଥିରୁ କିଛି କୋଶ୍ଚିନ୍ ଆସିଯାଏ। ସେମିତି ପଢିବାକୁ ପଡେ ଆଉ। ଯଦି ଜଣେ ପିଲା ମାନେ ଏବେ ଜୁନ ମାସରେ ପରୀକ୍ଷା ହବ, ତ ଯଦି ବର୍ତ୍ତମାନ ଠାରୁ ସେ ପ୍ରସ୍ତୁତି କରିବ ତାହେଲେ ଜୁନ ମାସରେ ସେ ତାର ସିଲାବସ କୁ କମ୍ପ୍ଲିଟ କରିକି ନେଟ ଜାରେ ପାଇପାରିବ କି? ନିହାତି ଭାବରେ କରିପାରିବ, କିନ୍ତୁ ଅଧିକ ନିଜକୁ ଟାଇମ ଦେବାକୁ ପଡିବ, ନହେଲେ ହବନି। ଆପଣ କିପରି ବହୁତ ପ୍ରସ୍ତୁତ କରୁଥିଲେ? ମାନେ ପେପର 1 କୁ କେତେ ସମୟ ଦଉଥିଲେ ଆଉ ପେପର 2 କୁ କେତେ ସମୟ ମୁଁ ଦଉଥିଲେ? ପ୍ରଥମେ ତଃ ଯେମିତି ମୁଁ କହିଲି କି ସୁରେନ୍ଦ୍ର କୁମାର ମହାରଣାକୁ ସାରି ସାରିଲା ପରେ ମୁଁ ଆଉ ସବୁ ବହିକୁ ଦେଖିଥିଲି। ସେମିତି ତମର ଯଦି ଆଜି ତମେ ଲୋକ ସାହିତ୍ୟ ପଢୁଛ ତାକୁ ଭଲସେ ପଢିଦିଅ। ପଢିଦେଲା ପରେ କାଲିକି ତମର ସେଇଟା ଆଉ ଏତେ ଟାଇମ ନବନି, ଅଳ୍ପ ସମୟ ନବ। ହୁଁ ଯେମିତି ହୁଁ କିି ମତେ ଆଜି ଏଇଟା ଯଦି 2 ଘଣ୍ଟା ଲାଗିଲା ଲୋକ ସାହିତ୍ୟ, କାଲିକି ମତେ ସେଇଟା ଘଣ୍ଟାଟେ ଲାଗିବ। ହୁଁ ତାପର ଦିନକୁ ମତେ ସେଇଟା ନିହାତି 15 ମିନିଟ୍ ଅଧଘଣ୍ଟାରେ ସରିଯିବ। କାହିଁକି ନା ସେମିତି ଆପଣ ସେଇଟା ସର୍ଟ ଟାଇମ ନୋଟ ଟେକିଂ। କରୁଛନ୍ତି ନା, ସର୍ଟ ନୋଟ କରୁଛନ୍ତି ହୁଁ କେବଳ ରିଭିଜନ କରୁଛନ୍ତି। ହୁଁ ହଁ, ତାପରେ ଆଉ କେତେ ଦିନ ପରେ ସେଇଟା ଥରେ ଦେଖିଦେଲେ ବି ମନେ ରହିଯିବ। ହଁ ହଁ ସେମିତି ସବୁ ଜିନିଷ ସର୍ଟ ହେଇଯିବ ଆସ୍ତେ ଆସ୍ତେ, ଯଦି ଆପଣ ବାରମ୍ବାର ରିଭିଜନ କରିବେ। ଆଉ ଯଦି 15 ଦିନ ପଢିଦେଲା ପରେ ଥାଉ ମୁଁ ପଢିବିନି, ହୁଁ ଏମିତି ହେଲେ ହବନି। ହୁଁ, ସେମିତି ବାରମ୍ବାର ରିଭିଜନ କରେ। ତାପରେ ମୁଁ ସମୟ ମ୍ୟାନେଜ କରେ। ମୁଁ ନିହାତି 2-3 ଘଣ୍ଟା ଦିଏ ଫାଷ୍ଟ ପେପର। ନହେଲେ ସେଗୁଡା କ୍ଲିୟର ହେଇପାରିବନି ନା। ହୁଁ ସେଥିପାଇଁ ଆଉ ସେକେଣ୍ଡ ପେପର ତ ମୁଁ ମାନେ ପିଜି ବେଳୁ ମୁଁ ବହୁତ ପଢିଥିଲି ହୁଁ ସେତେବେଳେ। ଆଉ ବହୁତ ବହି କଲେକ୍ସନ କରିକି ପଢିବାକୁ ପଡେ। ତ ସେଇଟା ସବୁବେଳେ ପ୍ରାକ୍ଟିସ ହେଇକି ଅଛି। ଆଉ ମତେ ତାକୁ ଯଦି ବାଦ ରଖିକି ଅବିକା ହଁ ଫାଷ୍ଟ ପେପର ପାଇଁ ପ୍ରିପାରେସନ ହୁଏ। ଦିଟା ତାପରେ ଏକ୍ଜାମ ପାଖେଇ ଆସିଲା ପରେ ଦିଟା ଯାକୁ ମିଶେଇକି ମୁଁ ପଢେ। ତାହେଲେ ଆପଣ କହୁଛନ୍ତି ଆପଣ ସର୍ଟ ନୋଟ କରିକି ଯାହାକି ରିଭିଜନ କରନ୍ତି ଆପଣଙ୍କୁ ବହୁତ ସାହାଯ୍ୟ କରିଥାଏ ସର୍ଟ ନୋଟ ଗୁଡିକ। ପିଲାମାନେ ମନେ ରଖନ୍ତୁ ଆପଣ ପଢିଲା ନିହାତି ବେଳେ ଭାବେ କଣ କରିବେ ନା ସର୍ଟ ନୋଟ କରିକି ପଢିବେ। ଠିକ ଅଛି, ତାପରେ ସର୍ଟ ନୋଟ ପଢିବେ, କିନ୍ତୁ ଯଦି ବାଇଚାନ୍ସ ଆପଣଙ୍କର ମନେ ପଡୁନି ତାର ଯୋଉ କନସେପ୍ଟ ଟା କଣ, ସେଟା ମନସ୍ତାତ୍ତ୍ୱିକ ଉପନ୍ୟାସ କି ହୁଁ କିଭଳି ଭାବରେ ସେ ଉପନ୍ୟାସକୁ ଉପସ୍ଥାପନ କରାଯାଇଛି, ତାହେଲେ ଆପଣ ଯଦି ମନେ ପଡୁନି ତାହେଲେ ମଝିରେ ମଝିରେ ଯାଇକି ତାକୁ ପଢି ଦେଇ ପାରିବେ ନିହାତି ଭାବରେ। ତାହେଲେ ଏଇଟା ମନେ ରହିଯିବ। ନିହାତି 15 ଦିନକେ ଥରେ କି ମାସକେ ଥରେ ସେମିତି ପଢିବାକୁ ପଡେ। ସବୁକୁ ମ୍ୟାନେଜ କରିବାକୁ ପଡେ। ଠିକ କହୁଛନ୍ତି, ପ୍ରଥମେ ଟାଇମ ମ୍ୟାନେଜମେଣ୍ଟ କରନ୍ତୁ ଯେ ପେପର 1 କୁ କେତେ ସମୟ ଦେବେ ଆଉ ପେପର 2 କୁ କେତେ ସମୟ ଦେବେ। ଠିକ ଅଛି। ଆଉ ତାପରେ ବର୍ତ୍ତମାନ ଯୋଉମାନେ ପ୍ରିପାରେସନ କରିବା ପାଇଁ ଯାଉଛନ୍ତି ତ ତାଙ୍କୁ କଣ କହିବେ ମୋଟିଭେସନ ପାଇଁ କି କଣ କହିବା ପାଇଁ ଚାହୁଁଛନ୍ତି ଯେ କେଉଁ ମାର୍ଗକୁ ପ୍ରଦର୍ଶନ ମାନେ କରିବା ପାଇଁ ଚାହୁଁଛନ୍ତି ଯେ ଯାହା ସେମାନେ ଭାବୁଛନ୍ତି ଆମର ଏଥର ନେଟ ହେଲାନି କି ଜେଆରଏଫ ହେଲାନି ଯୋଉ ଭାଙ୍ଗି ପଡୁଛନ୍ତି ତ ତୁମକୁ କଣ କହିବା ପାଇଁ ଚାହୁଁଛନ୍ତି? ମୋର ପ୍ରଥମେ ମୁଁ ଯେତେବେଳେ ନେଟ ଦେଇଥିଲି ସେତେବେଳେ ମୋର ଗୋଟିଏ ମାର୍କରୁ କଟି ଯାଇଥିଲା। ମତେ ବହୁତ କଷ୍ଟ ହେଇଥିଲା। ସେତେବେଳେ ମୁଁ କିଛି ଜାଣିପାରୁନଥିଲି, ମୋ ସାଙ୍ଗମାନେ କହିଲେ ତୋର ହବ ମତେ ଏମିତି ସବୁବେଳେ ମୋଟିଭେଟ କରନ୍ତି, କିନ୍ତୁ ମୁଁ ନିଜେ ଆକ୍ସେପ୍ଟ କରିପାରୁନଥିଲି ନା। ମୁଁ ହଁ ଗୋଟିଏ ଯେତେବେଳେ ମାର୍କ କହିଲି କଟିଛି ହଁ ମାନେ ମୋର ତ କଟି ଯାଇଛି, ତ ମତେ ବହୁତ କଷ୍ଟ ହେଇଥିଲା ସେତେବେଳେ। ଆଉ ମୁଁ ସେତେବେଳେ ସୁନ୍ଦରଗଡ଼ ଯାଇଥିଲି ଏକ୍ସାମ ଦେବାକୁ। ହୁଁ ରାଉରକେଲା, ବହୁତ କଷ୍ଟ ମୁଁ ସହିଛି ସେଇଥରକ। ତାପରେ ମୁଁ ନିଜେ ପୁରା ମାଇଣ୍ଡକୁ ବୁଝେଇକି ନିଜକୁ ନିଜେ ଯେତେବେଳେ ବୁଝେଇବ କି ହଁ ମୁଁ କରିପାରିବି, ତାହେଲେ ତମେ ନିହାତି ଭାବରେ କରିପାରିବ। ସେମିତି କିଛି ନାହିଁ କି କିଏ କହିଦେଲା ହବନି ତୋର ଇଏ ନାହିଁ ସିଏ ନାହିଁ, ସେମିତି ନାହିଁ। ନିଜକୁ ନିଜେ ବୁଝେଇବାକୁ ପଡେ ନା ମୁଁ କରିପାରିବି। ନିହାତି ଭାବରେ ମୁଁ ଚେଷ୍ଟା କରିବି, ମୋର ଆଜି ହେଲାନି କାଲି ନିହାତି ଭାବରେ ହବ। ମୋର ମାନେ ହେଇନଥିଲା ମୋର ଆଜି ହେଲା, ଆତ୍ମବିଶ୍ୱାସ ହଉଛି ସବୁଠାରୁ ବଡ ଆଉ କଥା, ଆଗକୁ ବି ନିଜ ହବ। ଉପରେ ବିଶ୍ୱାସ ରଖନ୍ତୁ। ହଁ ଆତ୍ମବିଶ୍ୱାସ ହିଁ ସବୁଠୁ ବଡ, ଆଉ କିଛି ନାହିଁ। ହୁଁ ଆଉ ଯଦି ବି ଆପଣ କେତେବେଳେ ମୁଁ ସ୍ୱାମୀ ବିବେକାନନ୍ଦଙ୍କୁ ସ୍ୱାମୀ ବିବେକାନନ୍ଦଙ୍କୁ ବହୁତ ମାନେ ତାଙ୍କ ବହି ପଢେ ଯେତେବେଳେ ମୁଁ ଡିମୋଟିଭେଟ ହେଇଯାଏ। ସେମିତି କରିବାକୁ ପଡେ, ଆଉ ମୋଟିଭେଟ ନ କଲେ ଆମେ କେମିତି ପଢିବା ହୁଁ ନିଜେ। ନିଜକୁ ନିଜେ ହିଁ ମୋଟିଭେଟ ଆଉ କରିବା ପାଇଁ ପଡିବ। ହଁ ଆଉ ବାରମ୍ବାର ସେଇ ଜିନିଷକୁ ପଢିକି ବି ଜଣେ ହୁଁ ହାରାସ ହେଇଯିବ କି ନାଇଁ ମୋର ଆଉ ହବନି, ମୁଁ ତ ଏତେ ପଢୁଛି। କିନ୍ତୁ ନାଇଁ ସେମିତି ନୁହେଁ, ଆପଣଙ୍କୁ ମଲ୍ଟିପଲ ଟାଇପ ରିଭିଜନ କରିବାକୁ ପଡିବ। ମାନେ ହୁଁ ଆଜି ମୁଁ ଯଦି ଏଇଭଳି ଭାବରେ ପଢିଲି କାଲି ଆଉ ଭଳି ମୁଁ ପଢିବି। କେମିତି ମୋତେ ମଜା ଆସିବ ପଢିବାରେ, ହୁଁ ସେମିତି ପଢିଲେ ଯାଇକି ଆପଣ
ମନଟା ଖୁସି ରହିବ ଆଉ ସବୁ ମନେ ବି ରହିବ। ଆଉ ହଁ ଯଦି ବାରମ୍ବାର ଗଧ ଯେମିତି ଘୁଷନ୍ତି ସେମିତି ନୁହେଁ, ମନ ସବୁବେଳେ ଖୁସି ରଖିକି ମୁଁ ଆଜି ପଢିବି, ଏତିକି ପଢିକି ସାରିବି, ମୋର ଏଇଟା ଗୋଟେ ଖୁସି, ସେମିତି ଦ୍ୱାରା ଆପଣ ହେଇପାରିବ। ଆଉ ଯଦି ମୋର ହଉନି ବାରମ୍ବାର କହିବୁନି, ପଜିଟିଭ ମାଇଣ୍ଡ ସବୁବେଳେ ରଖିବ, ମୋର ହବ ନିହାତି ହବ। ନାଇଁ ଠିକ କହୁଛନ୍ତି, ପଜିଟିଭ ମାଇଣ୍ଡ ହବ ରଖନ୍ତୁ, କିଛି କେହି ଆତ୍ମବିଶ୍ୱାସ ରଖିପାରିବେନି। ରଖନ୍ତୁ, ତାପରେ ଯାଇକି ଆପଣଙ୍କର ନିଶ୍ଚୟ ସଫଳତା ଶୀର୍ଷରେ ପହଞ୍ଚି ପାରିବେ। ଆଉ କଣ ବି କି ସେମାନେ ପରିଶ୍ରମ କରନ୍ତୁ, ଅଧିକ କିନ୍ତୁ ପରିଶ୍ରମ କରିବାକୁ ପଡିବ। ଆଉ ଲକ୍ ତ ନିହାତି ଭାବରେ ସେଇଟା ଅଛି, କିନ୍ତୁ ଯେତେବେଳେ ତମେ ହାର୍ଡୱାର୍କ କରିବ ସେତେବେଳେ ଲକ୍ ବି କିଛି କହିପାରିବନି, କହିବ ନେଇଯା ତୋର ଆଜି। ଠିକ ଠିକ କହୁଛନ୍ତି। ନିହାତି ଭାବେ ମୁଁ ସେଇଟା ସବୁବେଳେ ବିଶ୍ୱାସ କରେ, ହାର୍ଡୱାର୍କ ସବୁବେଳେ ଅଧିକ ପରିଶ୍ରମ ନିହାତି ଭାବରେ ସଫଳତା ଦବ ଯେମିତି ହେଲେ। ପଢେ ତ ସବୁବେଳେ, କିନ୍ତୁ ଯେତେବେଳେ ମତେ ଭଲ ଲାଗେନି ଆଉ ମାନେ ଇଚ୍ଛା ହୁଏନି ବେଳେ ବେଳେ ପଢିବାକୁ, ମୁଁ ସେତେବେଳେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ବାରମ୍ବାର ଦେଖେ। ପ୍ରିଭିୟସ୍ ଇୟର କୋଶ୍ଚିନ୍ ହଉଛି ବହୁତ ଇମ୍ପୋର୍ଟାଣ୍ଟ, ମାନେ ତାକୁ ଯେତେ ପାରିବ ସେତେ ଦେଖିବ। ପ୍ରିଭିୟସ୍ ଯେତେ ଇୟର ଦେଖିଲେ ବି କ୍ୱେଶ୍ଚିନ୍ ହଉଛି ମାନେ ଯଦି ରାମବାଣ। ଆଜି ବି ହଁ ସିଏ ହିଁ ହଉଛି ମେନ୍, ତାକୁ ପଢିଲେ ହିଁ ଆମେ ଜାଣିପାରିବା କୋଉଠୁ କୋଶ୍ଚିନ୍ ଆସୁଛି, କେମିତି ଆସୁଛି, ଆମେ ତାକୁ ପଢିକି ହୁଁ ହୁଁ ମ୍ୟାନେଜ କରିବା। ଆଉ ନହେଲେ ଏମିତି ପଢୁଥିବା ସରୁନଥିବ, ସାହିତ୍ୟ କେବେ ସରିବନି ଯେତେ ପଢିଲେ। ହୁଁ କିନ୍ତୁ ସେଇ ଯେହେତୁ କମ୍ପିଟେଟିଭ ଏକ୍ଜାମ, ତାକୁ ଆମେ ସେଇଭଳି ଭାବରେ ବାହାର କରିବାକୁ ପଡିବ ନା, ଆଉ ଏମିତି ନୁହେଁ କି ସବୁବେଳେ ଜ୍ଞାନ ପାଇଁ ତ ଆମେ ପଢିବା ନିହାତି ଭାବେ, କିନ୍ତୁ ହୁଁ ହଁ କମ୍ପିଟେଟିଭ ଏକ୍ଜାମ ଠିକ ପାସ୍ କରିବାକୁ କହୁଛନ୍ତି। ହେଲେ ସେଇଭଳି ଭାବରେ ପଢିବାକୁ ପଡିବ। ହୁଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ କୁ ପଢିବାକୁ ପଡିବ ବାରମ୍ବାର। ମୁଁ ବହୁତ ବାର ଦେଖେ ପ୍ରିଭିୟସ୍ ଇୟର କୋଶ୍ଚିନ୍। ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆଉ ଯାହାବି ମୁଁ ପାଇନି, ଯଦି ବହିରୁ କିଛି ଖୋଜିକି ପାଇନି, ତାହେଲେ ମୁଁ ଚ୍ୟାନେଲକୁ ଯାଇକି ଦେଖେ କୋଉଠି ଅଛି କଣ ଗୋପବନ୍ଧୁଙ୍କର ହଉ କି ଯୋଉ ବି ସାହିତ୍ୟ ଯିଏ ବି ହଉ ଲେଖକଙ୍କର ତାଙ୍କର ଥାଏ, ମୁଁ ଯାଇକି ଦେଖେ, ତାପରେ ସେଗୁଡା ସବୁ ନୋଟ୍ କରିକି ରଖେ, ହୁଁ ଏସବୁ କରେ। ଠିକ ଅଛି, ତାହେଲେ ଆଜିର ଆଲୋଚନା ଟା ଆମେ ଏଇଠି ଶେଷ କରିବା। ବାକି ଧନ୍ୟବାଦ। ଆପଣଙ୍କୁ ଧନ୍ୟବାଦ, ଆପଣ ଆମ ସହ ଆସିକି ଆପଣଙ୍କର ଯୋଉ ଅନୁଭୂତି କିପରି ଭାବରେ ନେଟ୍ କ୍ୱାଲିଫାଇ କରିଥିଲେ, ତାର ଯୋଉ ଅନୁଭୂତି ପିଲାମାନଙ୍କୁ ଟିପ୍ସ ମଧ୍ୟ ଦେଇଛନ୍ତି ଯେ କିପରି ଭାବରେ ପ୍ରସ୍ତୁତ କରିବେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏପରି ଭାବରେ ପଢୁଥାନ୍ତୁ, ଭଲ ଭାବରେ ପଢନ୍ତୁ, ଆଉ ଜଗନ୍ନାଥ କରନ୍ତୁ ଆପଣଙ୍କର ଜେଆରଏଫ ମଧ୍ୟ କ୍ରାକ୍ ହଉ। ଠିକ ଅଛି, ଆଜିର ଆଲୋଚନାଟି କିପରି ଲାଗିଲା ଆପଣ ମାନଙ୍କର ମତାମତ ପିଲାମାନେ କମେଣ୍ଟ ବକ୍ସରେ କୁହନ୍ତୁ। ଭିଡିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥୀ ମାନଙ୍କ ସହ ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।